ମାଟିରୁ ଛୁଉଛି ଆକାଶ ଢ ଢ ହେଇ ହସୁଛି କଳା ପାହାଡ଼ ପଠାଣ ଲସ୍କର ମାନେ ସମସ୍ତେ ତାଳି ମାରୁଛନ୍ତି ଦେଖରେ ହିନ୍ଦୁର ଜାତିର ଜାତକ ଜଗନ୍ନାଥଙ୍କୁ ପଡ଼ିଲୁ ଦେଖରେ ହିନ୍ଦୁର ପ୍ରାଣକୁ ପଡ଼ିଲୁ ଦେଖରେ ଓଡ଼ିଆ ଜାତିର ସ୍ପନ୍ଦନକୁ ନିଆଁ ଲଗେଇଲୁ ସତରେ ମିଛ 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 ଏ ଜଗନ୍ନାଥ ସେହି ସମୟରେ ଆଜ୍ଞା ସୁନୁକୁ ଲାଗିଲା କଳା ପାହାଡ଼ ଦେହରେ ନିଆଁ ଛଟପଟ ହଉଛି କଳା ପାହାଡ଼ ପାଖରୁ ଜଣେ ଥାଇ କେହି କହିଲା ଯିଏ ହେଲା ସିଏ ଜଗନ୍ନାଥ ତୁ ଅବିନାଶୀ ପ୍ରଭୁଙ୍କୁ ପଢୁଛୁ କେଡ଼େ ବଡ଼ ଭୁଲଟାଏ କରୁଛୁ କଳା ପାହାଡ଼ ପଡ଼ିଗଲା ଜଗନ୍ନାଥଙ୍କ ପାଦ ତଳେ ଆଜ୍ଞା ନଥିଲା ସେତେବେଳେ ପାଖରେ ଥାଏ ଗଙ୍ଗା ନଦୀ ଭାବିଲା କେମିତି ନିଭେଇବି ପକେଇଦେଲା ଗଙ୍ଗା ନଦୀ ଭିତରକୁ ମହାପ୍ରଭୁଙ୍କର ଶରୀରକୁ କିନ୍ତୁ ପଛରେ ଯାଉଥାଏ ଜଣେ ଗାଉଁଲି ମଫସଲି ମଣିଷଟାଏ କୀର୍ତ୍ତନ କରି କରି ଯେତେବେଳେ ମହାପ୍ରଭୁଙ୍କୁ ନଉଥାଏ କଳା ପାହାଡ଼ ଆଉ ସାରା ଦୁନିଆକୁ ଶୁଣେଇ ଦେଇ କହୁଥାଏ ସେଦିନ କଣ କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁ କୃଷ୍ଣ ଯାଇନଥିଲେ ଗୋପ ଛାଡ଼ି ମଥୁରା ସେଦିନ କଣ ପିତୃ ଆଦେଶ ପାଳି 14 ବର୍ଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାଇନଥିଲେ ବନବାସ ସେମିତି ମୋ ଜଗନ୍ନାଥ ଯାଉଛି ମୋ ଜଗନ୍ନାଥ ଯାଉଛି ମୋ ଜଗନ୍ନାଥ ଯାଉଛି ବିଶ୍ୱର ମହାନ୍ତି ବସିଛି ଆଜ୍ଞା ଚାହିଁଛି ମହାପ୍ରଭୁ ଜଗନ୍ନାଥଙ୍କୁ ଗଡ଼ଉଛି ଆଖିରୁ ଲୁହ କହୁଛି ହେ ମଣିମା ତମକୁ ପଡୁଥିଲା କଳା ପାହାଡ଼ ଯୋଉ ଦିଅ ସାରା ଜଗତର ଦି ଲର୍ଡ ଅଫ ୟୁନିଭର୍ସ ସାରା ଜଗତର ନାଥ ତାଙ୍କୁ ପଡୁଛି ଆଜ୍ଞା ବିଶ୍ୱର ମହାନ୍ତି ଗଙ୍ଗା ନଦୀରେ ଭସେଇ ଦେଇଛି ମହାପ୍ରଭୁଙ୍କ ଶରୀରକୁ ସରି କଳା ପାହାଡ଼ ଭସେଇ ଦେଇଛି ମହାପ୍ରଭୁଙ୍କ ଶରୀରକୁ ଗଙ୍ଗା ନଦୀରେ ବିଶ୍ୱର ମହାନ୍ତି ଯାଇ ପହଞ୍ଚିଲା ସେହି ମହାପ୍ରଭୁଙ୍କ ଶରୀର ଭିତରୁ ବ୍ରହ୍ମକୁ ଏକାଠି କଲା କାନ୍ଧରେ ପକାଇଥାଏ ମୃଦଙ୍ଗ ଭିତରେ ବ୍ରହ୍ମକୁ ରଖିଲା ଆଉ ସେଇ ଗଙ୍ଗା ନଦୀ ବାଟରେ ଆସି ପହଞ୍ଚିଲା ଆପଣମାନଙ୍କ ଅଞ୍ଚଳରେ ଜାଣିଛନ୍ତି ସେ ଅଞ୍ଚଳ କୋଉଠି ଗଡ଼କୁଜଙ୍ଗ କୁଞ୍ଜ ବିହାରୀ ପୀଠରେ 7 ବର୍ଷ ଯୋଉଠି ମହାବୀର ଆମର ଅଛନ୍ତି ସେଇ ଜାଗାରେ 7 ବର୍ଷ ଜଙ୍ଗଲ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ପୂଜା ହେଲେ ଫଳ ଆଉ ମୂଳ ଧରି ପୂଜା କରୁଥାଏ ବିଶ୍ୱର ମହାନ୍ତି ଷଣ୍ଢ ରାଜାଙ୍କୁ ସ୍ୱପ୍ନେଇଲେ ମହାପ୍ରଭୁ ଜଗନ୍ନାଥ ରାଜା ମୁଁ 7 ବର୍ଷ ହେଲାଣି ଏଠି ଅଛି ମତେ ନେଇ ମନ୍ଦିର କର ଆଜ୍ଞା ଆପଣମାନେ ଆଜି ଯୋଉ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରୁଛନ୍ତି ସେଇ ମନ୍ଦିରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଷଣ୍ଢ ରାଜା ତିଆରି କରିଥିଲେ ଆଜ୍ଞା ସବୁଠୁ ବଡ଼ କଥା ହଉଛି 7 ବର୍ଷ ଧରି ଶ୍ରୀକ୍ଷେତ୍ରର ବ୍ରହ୍ମ ଆମ ମାଟିରେ ଥିଲା ସେଇଥିପାଇଁ ଆମ ମାଟି ପବିତ୍ର ସେଇଥିପାଇଁ ଆମ ମାଟି ଚନ୍ଦନ